ବନ୍ଧୁଗଣ, ଆସନ୍ତା 20 ତାରିଖ ରବିବାର ଦିନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଲାମୁଣ୍ଡା ଏବଂ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟିର ମିଳିତ ଆନୁକୂଲ୍ୟରେ ସର୍ବମଙ୍ଗଳ ଜୁନିୟର ମହାବିଦ୍ୟାଳୟଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଯେଉଁମାନଙ୍କର ଦେଖିବାରେ ଅସୁବିଧା ହେଉଛି ସେମାନେ ଆସି ଆଖି ପରୀକ୍ଷା କରାଇ ନିଅନ୍ତୁ। ଯେଉଁମାନଙ୍କର ଆଖିରେ ମୋତିଆବିନ୍ଦୁ ହୋଇଥିବ ସେମାନଙ୍କୁ ଜୁନାଗଡ଼ ନେତ୍ର ଚିକିତ୍ସାଳୟକୁ ନେଇ ମାଗଣାରେ ଅପରେସନ କରାଯିବ। ଯେଉଁମାନେ ଅପରେସନ ହେବେ ସେମାନେ ତାଙ୍କର ଆଧାର କାର୍ଡ ସାଙ୍ଗରେ ନେଇ ଆସିବେ। ରହିବା, ଖାଇବା, ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା। ବନ୍ଧୁଗଣ, ଆସନ୍ତା 20 ତାରିଖ ରବିବାର ଦିନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଲାମୁଣ୍ଡା ଏବଂ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟିର ମିଳିତ ଆନୁକୂଲ୍ୟରେ ସର୍ବମଙ୍ଗଳ ଜୁନିୟର ମହାବିଦ୍ୟାଳୟଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଯେଉଁମାନଙ୍କର ଦେଖିବାରେ ଅସୁବିଧା ହେଉଛି ସେମାନେ ଆସି ଆଖି